ବାଙ୍କା ବଣ୍ଟିଙ୍କୁ ଅପମାନ ଦେଉଥିଲେ ଏବଂ ଚାରି ବର୍ଷ ଧରି ବଣ୍ଟି ତାଙ୍କ ପାଖେ କାମ କରୁଛନ୍ତି ଟଙ୍କା ପଇସା ଠିକ୍ ସେ ପାଉନଥିଲେ ସେଥିରେ ସେ ରାଗି ଯାଇଥିଲେ ଏବଂ ପରିଶେଷରେ ଏକ ଛୁରୀ ସାହାଯ୍ୟରେ ତାଙ୍କ ବେକ କାଟି ହତ୍ୟା କରିଥିଲେ ଇଏ ହେଉଛି ସେଇ ଲଜ ଯେଉଁ ଲଜରେ ବରମୁଣ୍ଡା ନବଘନ ପାର୍ଶାଣୀ ଓର ବାଙ୍କାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ଅଭିଯୁକ୍ତ ଆପଣ ଦେଖୁଛନ୍ତି ବଣ୍ଟି କ୍ରାଇମ୍ରିଏ ନ ଯେତେବେଳେ ଅଭିଯୁକ୍ତ বণ্টি এইতবলৈ বা এই আছিলে নিজৰ ফৰচুনৰ গাড়ীৰে কিন্তু কণ এমি ঘটনা ঘটিলা য'ত তাক হত্যা কৰলা কাহি হত্যা কলা হত্যাকাণ্ডৰ সবু টিকনিক তথ্য পুলিচ আগৰে উগাডিব অভিযুক্ত বণ্টি এ নিতি ভাৱেৰে আপোন সেই ঘৰ মধ্য দেখিব যে ঘরে বাঙ্কা আসিলে উনিশ তারিখ দিন এবং এই ঘরক বর্তমান পুলিশ খোলুছি পুলিশ্র উপস্থিত ক্রাইম সিন রিক্রেসন করা যাচ্ছি এসিপি সিপি অনেক ভরতপুর থানা আইআইসি মধ্যে অনেক অভিযুক্ত যে রই বন্টি ক্রাইম সিন রিক্রেসন করা আসি স্পট দেখ আপনার এ দেখুম ইয়ে চিত্র ইয়ে কতবে না যেতে বেড়ে ନଭଘନ ପାର୍ଶାଣୀ ବାଙ୍କା ଏଠିକି ଆସିଥିଲେ ସେତେବେଳେ ତାଙ୍କୁ ହତ୍ୟା କରିବା ପରେ ଯାହା ପୋଲିସ କମିଶନର୍ ସୂଚନା ଦେଉଥିଲେ ଯେ ଯେଉଁ ରକ୍ତ ଯେଉଁଠି ଲାଗିଥିଲା ଯେଉଁ ବେଡ଼୍ରେ ସେ ବେଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛି ଅଭିଯୁକ୍ତ ବଣ୍ଟି ଏବଂ ତାକୁ ସହଯୋଗ କରିଛନ୍ତି ଇନୋଭା ଡ୍ରାଇଭର ଅଭିଯୁକ୍ତ ବଣ୍ଟି ଯିଏକି ସବୁ ଟିକନିକ କଥା କହୁଛି ଏବଂ ଏହି ଘରେ ବରମୁଣ୍ଡା ଅଞ୍ଚଳର ନଭଗନ ପାର୍ଶାଣୀଙ୍କୁ ହତ୍ୟା କରାଯାଇଥିଲା ଏବଂ କେତେବେଳେ ହତ୍ୟା କରାଗଲା ଏବଂ ଯାହା ପୋଲିସ କମିଶନର୍ ସୂଚନା ଦେଉଥିଲେ ଯେଉଁ ଅପମାନ ଯେଉଁ ବଣ୍ଟିଙ୍କୁ ଯେତେବେଳେ ନବଘନ ପାର୍ଶାଣୀ ଅପମାନ ଦିଅନ୍ତି ସେତେବେଳେ ସିଏ ତା ଅପମାନ ସହି ପାରୁନଥିଲା ଏବଂ ସିଏ ଟଙ୍କା କିଛି ବାକି ଥିଲା ସେଥିପାଇଁ ସେ ହତ୍ୟା କରିଥିଲା ଏବଂ ଯେତେବେଳେ ହତ୍ୟା କରିବା ପରେ ଏ ବାଥରୁମ୍ରେ ସବୁ ଯେଉଁ রক্ত ভিজা জিনিসপত্র সবু ধুয়াধুই করেছিল এবং অভিযুক্ত ক্রাইম সিন রিক্রেসন করছে কমিশনে পুলিশ কিভাবে ভাবে এঠু সিধা ভাবে ইনোভা গাড়ি জরিয়ায় গোবিন্দপুর যে রয়েছে গোবিন্দপুর যে না সে নালরে সি তা ফোপাড়ি পলাই আসলে এবং প্রথমে ଗୋବିନ୍ଦପୁର ଥାନାରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୁକ୍ତ ଏହାକୁ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଲା ସେତେବେଳେ ଭରତପୁର ଥାନା ପୋଲିସ ଗୋଟେ ତିନିଶହ ଶହେ ତିନିରେ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ କଲା ଶେଷରେ ଯେତେବେଳେ ତଦନ୍ତ କରାଗଲା ସେତେବେଳେ ସିସି ଟିଭି ଫୁଟେଜ୍ରୁ ଜଣାପଡ଼ିଲା ଯେ ନବଘନ ପାର୍ଶାଣୀ ବାଙ୍କା ସେଦିନ ଇନୋଭା ତାଙ୍କର ଫର୍ଚ୍ୟୁନର୍ ଗାଡ଼ିରେ ଏଇଠିକୁ ଆସିଥିଲେ ଏବଂ ଏଇଠାରୁ ଏଇଠାରୁ ସିଏ ରହିଥିଲେ ଉଣେଇଶି ତାରିଖ ଦିନ ଆଠଟା ପଇଁଚାଳିଶ ସମୟରେ ବଣ୍ଟି ବଣ୍ଟି ତାର ସହଯୋଗୀଙ୍କ ସହିତ ଗୋଟିଏ ଇନୋଭା ଗାଡ଼ିରେ ଅଭିଯୁକ୍ତର ଅଭିଯୁକ୍ତକୁ ସିଏ ଅଭିଯୁକ୍ତ ନବଘନ ପାର୍ଶାଣୀଙ୍କୁ ସିଧାସଳଖ ଭାବରେ ଗୋବିନ୍ଦପୁରର ଯେଉଁ ରହିଛି ନାଳକୁ ନେଇଥିଲେ ଏବଂ ସେଠି ତାଙ୍କୁ ଫୋପାଡ଼ି ଦେଇ ପଳାଇ ଆସିବା ପରେ ହଂସପାଳ ନିକଟରେ ଥିବା ଏକ କେନାଲରେ କେନାଲ ପାଖରେ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ କପଡ଼ା ଫୋପାଡ଼ି ଦେଇଥିଲେ ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ତେବେ କିଭଳି ଭାବରେ ଯେଉଁ ହତ୍ୟା କରାଯାଇ ଯେଉଁଠି ଯେଉଁଠି ରକ୍ତ ଭିଜା ଯେଉଁ ରହିଛି ଯେଉଁ ଘରର ଯେଉଁ ଯେଉଁ ବେଡ଼୍ ରହିଛି ବେଡ଼୍ର ସୋଫାକୁ କିଭଳି ଭାବରେ ଏବଂ ଯେଉଁ ବାଥରୁମ୍ରେ ସବୁ ଜିନିଷ ଧୋଇ ଦେଇଥିଲେ ଭାବରେ ପୋଲିସର ଜଣାପଡ଼ିବ ନାହିଁ ସେଥିପାଇଁ ସିଧାସଳଖ ଭାବରେ ଭୁବନେଶ୍ୱରରୁ ନିଆଳି ଗୋବିନ୍ଦପୁର ନାଳରେ ଭସାଇ ଦେଇଥିଲା ଏବଂ ସନ୍ଦେହ ହୋଇନଥିଲା କାହିଁକିନା ଯେହେତୁ ବାଙ୍କାଙ୍କର ଅନେକ ଗୁଡ଼ିଏ ଶତ୍ରୁ ଥିଲେ ପୋଲିସର କେଉଁଠି ନା କେଉଁଠି ସନ୍ଦେହ କରିପାରିନଥିଲେ ତେଣୁକରି ଇଏ ଯେତେବେଳେ ପୋଲିସ ଗୋବିନ୍ଦପୁର ପୋଲିସ ସେଠି ଅପମୃତ୍ୟୁ ମାମଲା ରୁଜୁ କଲା ଏବଂ ପରିଶେଷରେ ଇଏ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ ହେଲା ଏବଂ ଶେଷରେ ବଣ୍ଟିକୁ ଗିରଫ କରାଯାଇଛି ବଣ୍ଟି ଏବଂ ତା ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ ହତ୍ୟାରେ ବ୍ୟବହୃତ ଯେଉଁ ଯେଉଁ ଛୁରୀ କରାଯାଇଛି ଏବଂ ଯେଉଁ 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 ବେଡ଼୍ଟି ରହିଛି ତାକୁ ଯେ କାଟି ନେଇଥିଲେ ତାକୁ ମଧ୍ୟ ପୋଲିସ ଜବତ କରିଛି ଆବଶ୍ୟକତା ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରାଉଚରା କରାଯିବ ପ୍ରକୃତରେ କ'ଣ କ'ଣ କାରଣ କାହିଁକିନା କମିଶନର୍ ଯାହା ପ୍ରାଥମିକ ସୂଚନା ଦେଇଥିଲେ ଯେ ଅପମାନ ଯେହେତୁ ବାଙ୍କା ବଣ୍ଟିଙ୍କୁ ଅପମାନ ଦେଉଥିଲେ ଏବଂ ଚାରି ବର୍ଷ ଧରି ବଣ୍ଟି ତାଙ୍କ ପାଖେ କାମ କରୁଛନ୍ତି ଟଙ୍କା ପଇସା ଠିକ୍ସେ ପାଉନଥିଲେ ସେଥିରେ ସେ ରାଗି ଯାଇଥିଲେ ଏବଂ ପରିଶେଷରେ ଏକ ଛୁରୀ ସାହାଯ୍ୟରେ ତାଙ୍କ ବେକ କାଟି ହତ୍ୟା କରିଥିଲେ ହତ୍ୟା କରିବା ପରେ ଘରକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଥିଲେ ଏବଂ ଯେଉଁ ବେଡ଼୍ରେ ସେ ହତ୍ୟା ହେଉଥିଲା ସେ ଯେଉଁ ରକ୍ତ ଭିଜା ବେଲ୍ଟକୁ ସମ୍ପୂର୍ଣ୍ଣ ଭାବରେ କାଟି ସେ ତାର ପାର୍ଟଟିକୁ ଫୋପାଡ଼ି ଦେଇଥିଲେ ଏବଂ ଶେଷରେ ନିଜର ସହଯୋଗୀମାନଙ୍କ ସହିତ ଇନୋଭା ଗାଡ଼ିରେ ଅଖାରେ ପୁରାଇ ବଡ଼ିକୁ ସିଧାସଳଖ ଭାବରେ ଗୋବିନ୍ଦପୁର ନାଳରେ ଫୋପାଡ଼ି ଦେଇଥିଲେ କିନ୍ତୁ ପୋଲିସର କେଉଁଠିକୁ ନା କେଉଁଠି ସନ୍ଦେହ ହୋଇନଥିଲା ଯେତେବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଶେଷରେ ଏହା ହତ୍ୟାକାଣ୍ଡ ହେଲା ଏବଂ ହତ୍ୟାକାଣ୍ଡରେ ବର୍ତ୍ତମାନ ପୋଲିସକୁ ସଫଳତା ମିଳିସାରିଛି ଭରତପୁର ଥାନା ପୋଲିସ ଅଭିଯୁକ୍ତ ବଣ୍ଟି ଏବଂ ତାଙ୍କ ସହଯୋଗୀକୁ ଗିରଫ କରିଛି ଏବଂ ଶେଷରେ କ୍ରାଇମ୍ ସ୍ପଟ୍କୁ ଆସି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁଟୁଙ୍କ ସହ ସୁଭାଷ ପ୍ରଧାନ ଓଡ଼ିଶାବାସ୍କର